আমাদের প্ল্যানেটোরিয়াম থেকে এরাও কি করে যেত হ্যালো মতন দেখ দশ দশ টাকা দশ দশ টাকা কইলে এই পেট্রোল পেট্রোল পাওয়া পেট্রোল পাওয়া চার জন ভাই মুন্না হ্যাঁ যাকে তো ডাকলে তো মনে করছো যাকে ডাকলে আমি মনে করছি हाँ नहीं काट देने आओ चलो जो है प्लानेटोरियम कुरुक्षेत्र प्लानेटोरियम देखिए सब बुद्धि सब जन सब देखो इतिहास देखिए कुरुक्षेत्र का पहले जाने वाला ही नहीं बोले भाई बहुत कम शादी चल रहा बहुत कम शादी कैसे तो टाइम बाहर कर दीजिए बुझे मजा उठा अगर को आसलु हेरी भेतर जी टिकेट करवा टिकेट के लगे देखा
50 ଟଙ୍କା ଲେଖେ ଆଣିଛ ତ ଟିକେଟ 50 ଟଙ୍କା ଲେଖେ ଦରକାର ଯା 50 ଟଙ୍କା ପ୍ଲାନେଟୋରିୟମ ଏଇଟା ଆଜି ବସୁନ ଆମେ ଯାଇକି ଆସୁଛୁ ପଳେଇବ ବସିତ ମନ ଦେବତ କହୁଛ ବସିତ ଭିତରକୁ ଯିବା ଟିକେଟ କାଟିବା ତୁ କଣ କରୁ ରବିବାର ଯାଇକି ତୁ ଥା କାଲି ଯିବା ସ୍ୱର୍ଣ୍ଣ ମନ୍ଦିର ପଡ଼ିବ ବାତରେ ତ ଆସିବ ଟିକେଟ କଟାବା ପାଇଁ ପଇସା ରଖା ହଉଛି ଟିକେଟ କାଟିକି ପଇସା ରଖିବେ ସୋରୁମ୍ ମାନେ ଏଇଟା ସାଇନ୍ସଟା ତଳଟା ଉପର ଅଛି ଇଏ ଆମର ମାନେ ଯୁଦ୍ଧ ରାଜା ରାଜୁଡ଼ାଙ୍କର ଦେଖନ୍ତୁ କୁଟାକୁଟି କାମ ଚାଲିଛି ସେତେବେଳେ କ'ଣ କଷ୍ଟମରେ ପୁରା ସାଇନ୍ସ ଇଏ କରୁଛନ୍ତି କମ୍ପ୍ୟୁଟର ହଲ୍ ଏପଟେ ହରିୟାଣାର ରୋଷଶାଳା ରୋଷଶାଳା କିଛି ଏମିତି ପ୍ରକାରର ହରିୟାଣା ରୋଷଶାଳା ତାପରେ ଜିଙ୍କ ସିମେଟିକାଲ ରୋଷେଇ ଏମିତି ବି ହଉଥିଲା କାତି କୁଡ଼ା ଏଠି ଦେଖନ୍ତୁ ମୁଁ ଦିନ ଆଇରନ୍ ମେକିଂ ଲୁହା ହାତରେ କେମିତି ହଉଥିଲା ତିଆରି ହରିୟାଣାରେ ଏ ଜିନିଷ ଆଉ ଲଷ୍ଟ ୱେଷ୍ଟିଂ କଷ୍ଟିଂ କଟନ୍ ଜିନ୍ ମାନେ ସେତେବେଳେ ସୂତା କେମିତି ତିଆରି କରାଯାଉଥିଲା ସେ ବିଷୟରେ ସୂତା ସର୍ଜିକାଲ ତାଜମହଲ ସମାନ୍ତ ଦୁର୍ଗାଙ୍କର ମୂର୍ତ୍ତି ଦୁଇଟାରେ କ୍ୟାପ୍ ମଧ୍ୟ ତ ଲୋକ ଆସିଛନ୍ତି ମାର୍କଲ କେମିତି କଳା କୌଶଳ ସେ ଜିନିଷକୁ କରାଯାଉଛି ବୁଦ୍ଧେଶ୍ୱର ମନ୍ଦିର ବୁଦ୍ଧେଶ୍ୱର ମନ୍ଦିର କ'ଣ ବୃହଦେଶ୍ୱର ବୃହଦେଶ୍ୱର ଟେମ୍ପଲ ଆଗ ପଟ ଏଇଟା କୌଶଳ ଦେଖନ୍ତୁ ଗଲା ଆସିକି ଦୁଇ ତିନି ଆଡ଼କୁ ଯିବୁ ହଁ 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 ଏଇଥିରେ ପଳେଇ ଆସୁଛୁ ଆଉ ସାଇନ୍ସର ଇଏ ମ୍ୟୁଜିୟମ୍ ସରିଲାଣି ଡ୍ରଇଂ ରେଟ୍ କେମିତି ଚାଲିଛି ଦେଖନ୍ତୁ ଆଇନା ମଧ୍ୟ ଅଛି ସ୍ୱୟଂ କି ଗାୟକର ଇଏ ଦେଖ ରେନ୍ ଷ୍ଟିକ୍
रेंज ठीक है जिस बार में मिक्सर ऑफ कलर कलर मिक्सचर तो ये आओ गाय पर कमी दबक रे दीवार मजदूर रही आस आस पुरुज आस देख मुझे जन पूरा देख म्यूजियम पूरा भराकर करल चल पैसे चल पैसे चल उपर को आस आस उपर को जी आम राजा राजुड़ा कथ विषय जानवा सैंस रच्ची आहरी बोध बाकी अच्छे सीढ़ी बड़ दे पड़ी चल पचास टाँह लेखे टिकेट देक आस मगला ना टिकेट जन का पचास टाँह ना चल देख महाभारत युद्ध द्रोण पर्व चैप्टर 5 टू 3 श्रीकृष्ण रिसीव्ड वैष्णव टू शॉर्ट बाय भगवत टू अर्जुन निज चेस्ट प्रकृत वीर लड़े वीर मान सब लड़े ना चिल शकुना मान सब गाई लगे देखु ये बुझीपर मुझे टे बुझे आप बुझीपर बोध ये
ସେତେବେଳେ କେଉଁ ଟାଇପ୍ର ଦସ୍ତ୍ର କେମିତି ୟୁଜ୍ କରୁଥିଲେ ଏସବୁ ତାର ଉପରେ ବାଣ ଏବଂ ଧନୁ ଖଡ଼ବା କୋଉ ଟାଇପ୍ର କେତେ ପ୍ରକାର ଘର ଥିଲା ଆସିଯା କ'ଣ ଚକ୍ରବ୍ୟୁ ଏମିତିଆ ଥିଲା ସେତେବେଳେ ଚକ୍ରବ୍ୟୁ କେମିତି କରୁଥିଲେ ଯେଉଁଠିକି ଚନ୍ଦ୍ରଭାଗ ଚିହ୍ନାଇ ଏପ୍ରିଲ ଟାଇପ୍ର ଭିଡ଼ିଓ ଥିଲା ସବୁ କେଉଁଠି କ'ଣ ଅଛି ଯେଉଁ ଭାରତ ବର୍ଷ କେବେଠୁ ଆରମ୍ଭ ହେଲା କେଉଁଠୁ କେଉଁ ପାଞ୍ଚ ପାଞ୍ଚ ହଜାର ବର୍ଷ ତଳେ ଏମିତି ଥିଲା ଭାରତ ମାନେ ପୁରା ବଡ଼ ରାଜ୍ୟ ଥିଲା ଭାରତ ପଚାଶ ହଜାର ବର୍ଷ ତଳେ ଦେଖନ୍ତୁ ଏତିକି ଥିଲା ଭାରତ ଆଉ ପାଞ୍ଚ କୋଟି ବର୍ଷ ପୂର୍ବରୁ ଭାରତ ଏମିତିଆ ଥିଲା ଭାରତବର୍ଷ ସବୁ ଗୋଟେ ରାଜ୍ୟ ହିସାବ ଥିଲା ଆଉ 6.5 କୋଟି ବର୍ଷ ତଳେ ଭାରତ ଏମିତିଆ ଥିଲା ଖଣ୍ଡ ବିଖଣ୍ଡିତ ହୋଇ 13.5 କୋଟି ତଳରେ ଭାରତ ଏମିତି ଥିଲା ଟୋଟାଟେ ଥିଲା 30 ଥିଲା ଭାରତ ବର୍ଷ ପୁରା ଛୋଟିଆ ଥିଲା ଆମ ରାଜାମାନେ ଆମ ଦେଶର ରାଜାମାନେ ସବୁ ଜିତିକି ଏଇଟାକୁ ଧରିକି ଆସୁଛନ୍ତି ହଉ ରହୁଛି ନୂଆ ଭିଡ଼ିଓ ଦେଖା ହେବା ଏପଟେ ଦେଖିକି ପଳେଇ ଆସିଲୁ ଆମେ ମ୍ୟୁଜିୟମ ଉପର ଯୁଦ୍ଧ ମ୍ୟୁଜିୟମ ଆପଣ ତ ଦେଖିଲେ ଏପଟେ ସାଇନ୍ସରେ କେତେଟା ରହିଯାଇଛି ଜିନିଷ ସେଟା ଏବେ ଦେଖିବା ବାଦ୍ୟଯନ୍ତ୍ର ଦେଖନ୍ତୁ ସେଠି ବାଦ୍ୟଯନ୍ତ୍ର ଏପଟେ ଦେଖନ୍ତୁ ସମ୍ରାଟ ଯନ୍ତ୍ର ସମ୍ରାଟ ଯନ୍ତ୍ର କେଉଁ ଟାଇପ୍ର ସେଇଟା ଦେଖାଯାଉଛି ଆଉ ଏଇଟା ହେଉଛି ଯନ୍ତ୍ରମନ୍ତ୍ର ଯନ୍ତ୍ରମନ୍ତ୍ର ଏମିତିଆ ଟାଇପ୍ର ଯେମିତିକା ପ୍ରକାର ଆଉ ରାମ ଯନ୍ତ୍ର କିଛି ଏମିତିକା ପ୍ରକାର ଆଉ ଏପଟେ ଯେଉଁ ରହିଯାଇଛି ଆଗକୁ ଯିବା ଦେଖିବା ଆଷ୍ଟ୍ରୋମୋଟିକାଲ କନସେପ୍ଟ ଭାରତୀୟ ଦାର୍ଶନିକ ବିଭାଗ ଉପରେ ଯିବା ଏପଟେ ତ ଦେଖିକି ଆସିଛେ ବୁଲିକି ଏବେ ଆସିଲେ ହଁ ଏପଟୁ ବା ଫଳମୂଳ ପ୍ରୋଟିନ୍ ବଲ୍ ପ୍ରୋଟିନ୍ ବଲ୍ ଅଛି ଘୁରୁଛି ହଁ ମେଜର୍ ପ୍ଲାନେଟ୍ ମେଜର୍ ପ୍ଲାନେଟ୍ ଏମିତିକା ପ୍ଲାନେଟ୍ଟା ଦେଖିବାକୁ ମେଜର୍ ପ୍ଲାନେଟ୍ କେଉଁ ପରିକା ଆପଣ ଦେଖୁଛନ୍ତି କିଛି ଏମିତିକା ପ୍ରକାରର ଆଉ ଟ୍ରାନ୍ସଫର୍ ମଧ୍ୟ
लिफ्टिंगटा भारतीय यात्रा सब पिला माने खेल व्यस्त आम थोर जा टाइम है रन तार बहुत कम सैन रोड डायरेक्शन में ले उड़ूची छाड़ीदेलु छाड़ीदेलु छाड़ ताकि बंद जा गोटे गोटे रेल भी चलु चलु सस्ता चल हाउ सांग रही एथर आर पर कथा लिस्टिंग साउंड बहुत लिस्टिंग साउंड चलता है एटा कौन एंडलेस ट्यून ट्यून ले देख कम हूँ भारतीय सशस्त्र कौट सीढ़ी थी अरे कहलु कौट सीढ़ी था हाँ फ्रंट्री मोस्ट कौट सीढ़ी था ए कौट सीढ़ी था वेयर डू यू फील कंफर्ट एट नाइट कंटा एटा ना ये आम कौट कंफर्ट फिल कर कंटारे ना एम कंटारे भल कंफर्ट ए कंटारे देख भल कंफर्ट देख के फुट घोड़ा है कौटा प्लेटा पड़ती है तल खाल पड़ी चाहता हूँ मैजिक टैप देखो मैजिक ଏପଟେ ଇଆଡ଼େ ବୁଲିକି ଆସିବା କଣ ଅଛି ଦେଖିବା ଏପଟେ ତ ମହାଭାରତ ସବୁ ଜିନିଷ ଥିଲା ଯିବା ଦେଖିବା କଣ ହେଇଛନ୍ତି ପୁରା ଶ୍ରୀକୃଷ୍ଣଙ୍କର କଣ ଅଛି ପୁରା କୋଉଠି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ କୃଷ୍ଣ ମ୍ୟୁଜିୟମ ହଁ ବା ଶ୍ରୀକୃଷ୍ଣ ମ୍ୟୁଜିୟମ ଏଇଟା କେତେ କ'ଣ ଶ୍ରୀକୃଷ୍ଣ ମ୍ୟୁଜିୟମ କୃଷ୍ଣଙ୍କ ସଂଗ୍ରହାଳୟ ଅଫିସ କାର୍ଯ୍ୟାଳୟ ଏଇଟା କ'ଣ କେତେ ଲାଗେ ଟିକେଟ କେତେ କ'ଣ ହଁ ଟିକେଟ କେତେ କ'ଣ
ହେଇଯିବା ପାଞ୍ଚ ଦଶ ବର୍ଷ ଦଶ ଟଙ୍କା ଦଶ ଅଧିକ ଆପଣଙ୍କ ଦଶ ଟଙ୍କା ତିରିଶ ଟଙ୍କା ଦେବେ ଚାଲ ଯିବା ଶ୍ରୀକୃଷ୍ଣଙ୍କର ପରେ ଦେଖିବା।